ଆଜି ହେଉଛି ଜୁଲାଇ ମାସ 6 ତାରିଖ ରବିବାର। ପାଣିପାଗ ବିଭାଗରୁ ସୂଚନା ଯେ 16 ଜିଲ୍ଲାକୁ ପ୍ରବଳ ବର୍ଷା ଏବଂ 16 ଜିଲ୍ଲା ମଧ୍ୟରୁ 3 ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 3 ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକରେ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟରରେ ବର୍ଷା ହୋଇପାରେ ଏବଂ ପବନ ମଧ୍ୟ 30ରୁ 40 କିମି ବେଗରେ ହୋଇପାରେ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକରେ 11 ସେଣ୍ଟିମିଟରରୁ 20 ସେଣ୍ଟିମିଟର ବର୍ଷା ହୋଇପାରେ ଏବଂ ପବନ ମଧ୍ୟ 30ରୁ 40 କିମି ବେଗରେ ପବନ ମଧ୍ୟ ବହିପାରେ। ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 6 ତାରିଖ ରବିବାର ସନ୍ଧ୍ୟା ସୁଦ୍ଧା ପ୍ରବଳ ବର୍ଷା ହେବାର ଅଧିକ ସମ୍ଭାବନା ରହିଅଛି। ଜିଲ୍ଲାଗୁଡ଼ିକ ଜାଣିବା ପୂର୍ବରୁ ଆମ ଭିଡ଼ିଓରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ। ଏହି ଜିଲ୍ଲାମାନଙ୍କରେ ଠିକ୍ ମାତ୍ରାରେ ବର୍ଷା ହୋଇପାରେ। ଆଉ କୌଣସି ଜିଲ୍ଲାଗୁଡ଼ିକରେ ବର୍ଷା ମଧ୍ୟମ ଧରଣରେ ବର୍ଷା ହୋଇପାରେ। ଆଉ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା 3 ଜିଲ୍ଲାଗୁଡ଼ିକ ଜାଣିବା ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଘୂର୍ଣ୍ଣିବଳୟ ମଧ୍ୟ 6 ତାରିଖରେ ରହିଅଛି। ସେଥିପାଇଁ ଏହି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହୋଇପାରେ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମ ଭିଡ଼ିଓ କମେଣ୍ଟରେ ନିହାତି ଲେଖନ୍ତୁ। ଧନ୍ୟବାଦ।